ମୁଁ ନିଜେ ଗୋଟେ କାର୍ କିଣିବି। ମୋ ଛୋଟବେଳୁ ସେଇ ଜିନିଷଟା ଦେଖିଥିଲି ଯେ ମୁଁ ବି ଗୋଟେ କାର୍ କିଣିବି। ସୋସିଆଲ ମିଡ଼ିଆରୁ କିଛି ପଇସା ସବୁ ମିଶିକି ଖୁସି ତ ବହୁତ ଅଛି। ଗୋଟେ ନିଜର ଇଚ୍ଛା ଥିଲା, ନିଜ ପଇସାରେ ଗୋଟେ ଗାଡ଼ି କିଣିବାର ଗୋଟେ ସ୍ୱପ୍ନ ଥିଲା। ଶେଷ ଯେଉଁ ସ୍ୱପ୍ନ ଥିଲା ମାନେ ଖ୍ୱାଇସ୍ ଥାଏ ନା, ଛୋଟବେଳେ ଯାହା ଯେଉଁ ଖ୍ୱାଇସ୍ ଦେଖିଥାଏ ସବୁ ଖ୍ୱାଇସ୍ ପୂରଣ କରିଥିଲି। ଯେମିତି ଆଇଫୋନ୍ କିଣିବି, ବୁଲେଟ୍ ଚଢ଼ିବି, କଲେଜ ଯିବି ବୁଲେଟ୍ରେ, ଏମିତି ସବୁ ଯାହା ବି ଥିଲା ସେ ସବୁ ଖ୍ୱାଇସ୍ ପୂରଣ ହେଇଥିଲା। ବା ଶେଷ ଖ୍ୱାଇସ୍ ଥିଲା କି ଗୋଟେ ନିଜ ପଇସାରେ କାର୍ କିଣିବାର, ତ ସେଇ ସ୍ୱପ୍ନଟା ପୂରଣ ହେଇଛି। ବାପା ମାଆ ଇଏରେ ତ ମୁଁ ବହୁତ ଚଳିଲି, ତାପରେ ଏବେ ମୋ ଟାଇମ୍ ଆସିଗଲା, ବାପା ମାଙ୍କୁ ମୁଁ ଚଳେଇବା ଟାଇମ୍ଟା ଆସିଗଲା। ନାଇଁ କହିଲି ବା ନିଜ ମେହନତର ଯେଉଁଟା ଯାହା ବି ସବୁ କରିଛି, ନିଜ ମେହନତ ନିଜର ଯାହା ସୋସିଆଲ ମିଡ଼ିଆରେ ତ ସେତିକି ପଇସା ଆସୁନି ଯେ ଏସବୁ ହେଇପାରିବ। ଯାହା ବି ସାଇଡ୍ ବିଜନେସ୍ କରିକି ଯାହା ବି ପଇସା ସବୁ କଲେକ୍ଟ କରାହେଇଥିଲା ସୋସିଆଲ ମିଡ଼ିଆରୁ କିଛି ପଇସା ସବୁ ମିଶିକି, ହଁ ଛୋଟବେଳୁ ତ ଦେଖିଥିଲି ବୋଲି ଆଜି ତ ମୋର ବହୁତ ଇଚ୍ଛା ହେଉଛି ଯେ ମୁଁ ନିଜେ ଗୋଟେ କାର୍ କିଣିବି। ମୋ ଛୋଟବେଳୁ ସେଇ ଜିନିଷଟା ଦେଖିଥିଲି ଯେ ମୁଁ ବି ଗୋଟେ କାର୍ କିଣିବି ଆଉ ବୁଲିବି, ନିଜ କାର୍ ଥିବ, ନିଜର ସବୁକିଛି ନିଜର ଥିବ, ସେଇ ଫିଲ୍ଡଟା ଏବେ ଭଲ ଲାଗୁଛି। ନା ଏଥର ଖୁସି ଅଛି ଆଉ, ଯାହା ତାର ଚେଷ୍ଟା ବଳରେ ତାର ଯେଉଁ ଏମ୍ ଥିଲା ମୁଁ ସାଇକେଲ କିଣିବି, ତାପରେ ବୁଲେଟ୍ କିଣିବି, ତାପରେ ଗାଡ଼ି କିଣିବି, ତାର ଗୋଟେ ଗୋଟେ ପୂରଣ ହେଇଆସୁଛି ଆଉ। ନିଶ୍ଚିତ ଖୁସି ରହିବ, ହଁ ହଁ ନିଶ୍ଚିତ ଖୁସି, କାହା ଉପରେ ସେ ଡିପେଣ୍ଡ କରୁନି, ଯାହା କରୁଛି ନିଶ୍ଚିତ ବାପା ମାଆ ଉପରେ ଡିପେଣ୍ଡ କରିବ, କରିକି ମଧ୍ୟ ନିଜେ ସେ ସଚେଷ୍ଟା ବଳରେ ଆଗେଇ ଚାଲିଛି। ନା ଏଇ ତ ସ୍ୱପ୍ନ, ଆଉ କ'ଣ ଇଚ୍ଛା ହବ, ଏଇ ତ ମଣିଷ ଜୀବନରେ ଯାହା ଥିବ ସେ ଗୋଟେ ପରେ ଗୋଟେ କରୁଛି ଆଉ, ଚାଲିଛି ଆଉ, ଆଗକୁ ଯାହା ଥିବ କରିବ ଆଉ। ସେ ଯେଉଁଟା ବି ତାର ସେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁଟା ଭାବେ ମୁଁ ତାର ସବୁବେଳେ ପୂରଣ କରିଆସେ। ତାର ନିଜେ ଏଇ ଗାଡ଼ି କିଣିବାଟା ତାର ନିଜର ଇଏରେ, ମୁଁ ନିଜ ଇନକମରେ ନିଜେ ଗାଡ଼ି କିଣିକି ଦେଖେଇବି, ନିଜେ ଆଜି କିଣିଛି, ମୁଁ ବହୁତ ଖୁସି। ନାଇଁ ମୁଁ ଏତେ ଶୀଘ୍ର ଭାବିନଥିଲି, ମୁଁ ଭାବିଥିଲି ସେ କିଛି ଜବ୍ ଫବ୍ କରିସାରିଲେ କିଣିବ ବୋଲି, ଆଉ ଆଜି ଯାହା ହଉ ବହୁତ ଶୀଘ୍ର ସେ କିଣିଦେଇଛି, ସେଇଟା ମୁଁ ବହୁତ ଗର୍ବିତ, ବହୁତ ଖୁସି, ଖୁସିର ଲୁହ। ନା ନା ଯାହାକୁ ଏତେ ବଡ଼ କଲି ସିଏ ଆଜି ତା ଇନକମରେ ସିଏ ଗୋଟେ ଆଜି ଗାଡ଼ି କିଣିପାରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ନା ସେଇଟା ମୁଁ ଭାବିନଥିଲି ମା, ମୁଁ ଯେତେବେଳେ ଜନ୍ମ କରିଥିଲି ମୁଁ ଭାବିଥିଲି ସିଏ ଗୋଟେ ଭଲ ଚାକିରି କରିବ, ଇଏ କରିବ, ପାଠଶାଠ ପଢ଼ିକିନା ଇଏ କରିବ, ଦେଖିଲା ବେଳକୁ ସିଏ ବହୁତ ଶୀଘ୍ର ଆଜି ସୋସିଆଲ ମିଡ଼ିଆରେ ଇଏ ହେଇପାରିଛି, ସେଥିପାଇଁ ବହୁତ ଖୁସି ଆଉ। ନା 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 ଏବେ ନାହିଁ, ଏବେ ସମୟ ନେଇକି ଏବେ ତ ବହୁତ କମ୍ ବୟସ, ବୟସ ହେଲେ ବାହାଘର ହବ ଆଉ, ଆହୁରି ଯାହା ବି ହେଲେ 7-8 ବର୍ଷ ପରେ ଯାଇକି ବାହାଘର। ନାଇଁ ନାଇଁ ଜିଦି କରିବା ପୂର୍ବରୁ ହିଁ ତା ଡାଡ଼ି ଆଣିକି ପହଞ୍ଚେଇ ଦିଅନ୍ତି, ଯେତେବେଳେ ମାଟ୍ରିକ ପରୀକ୍ଷା ଦେଲା ସେତେବେଳେ ସାଙ୍ଗେ ସାଙ୍ଗେ ତା ଡାଡ଼ି ଆଣିକି ମୋବାଇଲ୍ ଧରେଇଦେଲେ, ଆଉ ଯେତେବେଳେ ତ ଯେଉଁ ମୁହୂର୍ତ୍ତ କହିବା ପୂର୍ବରୁ ଯେଉଁଟା ଖାଇବା ପୂର୍ବରୁ ଯେଉଁଟା ଯାହା ହେଲା ତା ଡାଡ଼ି ଆଣିକି ଦେଇଦିଅନ୍ତି, ମନ ଜାଣିକି ଦେଇଦିଅନ୍ତି, ମୁଁ ଦେବା ତ ମାଆ ତ ପର କଥା, ତା ଡାଡ଼ି ଆଣିକି ଘରେ ଥୋଇଦିଅନ୍ତି, ସେ ଆସି କିଛି ଜିଦି କରିନି। ବହୁତ ମାଆ ବହୁତ ତା ଇନକମ୍ରେ ଆଜି ତା ଡାଡ଼ିକୁ ସେ ଧରେଇ ପାରିଲା। ତାର 19 ତାରିଖ ତା ଡାଡ଼ିଙ୍କର ବାର୍ଥଡେ ଥିଲା May 19, ସେଇଦିନ ଗାଡ଼ି ବାହାରିବାର ଥିଲା, ବାହାରି ପାରିଲାନି ସେଦିନ, ଆଜି ବି ଆଣିକି ତା ଡାଡ଼ିଙ୍କୁ ଧରିଲା, ସେଇଟା ମୋତେ ବହୁତ ଖୁସି ଲାଗୁଛି। ମା କଷ୍ଟ ସହିନି ଠାକୁର ଦ୍ୱାରା, ଆଜି ସାରି ମୁଁ କିଛି ବି କଷ୍ଟ ସହିନି। ଆଉ ପୁଅ ବିଷୟରେ ତ ମା ଯେତେବେଳେ ଜନ୍ମ ହେଇଛି ବହୁତ ଅନେକ ସ୍ୱପ୍ନ ଦେଖିବି, ଆଉ ବହୁତ କମ୍ ବୟସରେ ବି ପୁଅ ସୋସିଆଲ ମିଡ଼ିଆରେ ପରିଚାଳନା ହେଇଛି, ଗାଡ଼ି ବି ଆଜି କିଣିକି ଦେଇଗଲା ହାତକୁ, ବହୁତ ଖୁସି ଆଉ। ପୁଅ ଆଜି ନାଁ କମାଉଛି, ପୁଅର ନାଁ କମାଉଛି ଆଜି ଏତେ ସୋସିଆଲ ମିଡ଼ିଆରେ ଏତେ ଶୀଘ୍ର ବହୁତ କମ୍ ବୟସରେ। ଗାଡ଼ି ତ ଅଛି, ଘରେ ଥିଲା ଗାଡ଼ି ବି, ଦୁଇଟା ଗାଡ଼ି ଅଛି ଗାଁରେ, ଶ୍ୱଶୁର ଆମକୁ ବି କିଛି ଅଭାବ କରିନାହାନ୍ତି, ତା ଜେଜେ ଯିଏ ସବୁଥିରେ ପରିପୂର୍ଣ୍ଣ। ଆଜି ଏତିକି ଗୋଟେ ଇଏ ଲାଗିଲା, ବାପା ଗାଁରେ ବାହାଘର ଅଛି ପଳେଇ ଯାଇଛନ୍ତି, ନହେଲେ ତା ଜେଜେ ଆହୁରି ବହୁତ ବଡ଼ ଖୁସି ହେଇଥାନ୍ତେ, ଘରର ବଡ଼ ପୁଅ ନା, ନହେଲେ ସବୁ ଶ୍ୱଶୁର ଆମର ସବୁ ରଖିଦେଇଛନ୍ତି। ମୋତେ ବହୁତ ଇଏ ଲାଗେ ମା, ସିଏ ମୁଁ ତାକୁ ସିଏ ମାନେ ଦୁଇଟା ପୁଅ ଜନ୍ମ କରିଛି, ମାନେ ଦିଜଙ୍କୁ ମୋତେ ଭଲ, ସାନ ତ ସବୁବେଳେ ମୋର ସବୁବେଳେ ଦେବେ, ବଡ଼କୁ ଟିକେ ଅଧିକ। ଅଭିୟସ୍ଲି ସବୁ କଥାରେ ମାନେ ସବୁ ଜିନିଷରେ ଭାଇ ବି ସେଇଭଳିଆ, ଭାଇ ପାଇଁ ଅଧିକ ଟିକେ ଆଉ। ନା ଜେଲସ୍ କ'ଣ ଅଛି, ସମାନ ସମାନ ଭଲ ପାଏ, ମାନେ ସିଏ ଟିକେ କୁଆଡେ ଛାଡ଼ିକି, ଇଏ ସବୁବେଳେ ମୋ ପାଖରେ ରହେ ନା, ସିଏ ଟିକେ ଛାଡ଼ିକି ଗଲେ ମୁଁ ରହିପାରେ ନା। ସାନ ତ ବେଶୀ ଅନ୍ତରର ଲାଷ୍ଟ ପୁଅ ନା, ସେ ବେଶୀ ଭଲ ପାଏ ନା, ବଡ଼ ଟିକେ କୁଆଡେ ପଳେଇନି ମୁଁ ରହିପାରେନି ତାକୁ ଛାଡ଼ିକି, ବଡ଼ର ଗୋଟେ କାରଣ ମୁଁ ସେ କୁଆଡ଼େ ଛାଡ଼ିକି ଗଲେ ମୁଁ ରହିପାରେନି, ମୁଁ ସେଇଠି ରାଗିଯାଏ, ମୁଁ ତାକୁ ଛାଡ଼ିକି ରହିପାରେ। ଫାଷ୍ଟ ଯିବୁ ଚର୍ଚ୍ଚିକା, ନାଇଁ ସେଠି ଯେତେବେଳେ ଆକାଶ ଯାଇଥିଲେ ସେ ପୂଜାରୀ ପୁଅ ତାଙ୍କୁ ତାଙ୍କ ମନରୁ ତାକୁ କହିଦେଇଥିଲେ, କହିଲେ ତୋର ଗୋଟେ ଅତିଶୀର ଯେଉଁଟା ଚାହୁଁଛୁ ସେଇଟା ଆସିବ,
ସେଥିପାଇଁ ମୁଁ କହିଲି ସିଏ କହିଛନ୍ତି ମାନେ ତାଙ୍କୁ ଆଜ୍ଞା ହେଇଛି ଆସିଛନ୍ତି ନା ସେଇଠିକି ଆମେ ଯିବୁ ପ୍ରଥମେ ଆଗେ ଗାଡ଼ି ପୂଜା ହେବ ସେଇଠି ଆଜି ତ ବେଳ ହେଇଗଲାଣି ସୋମବାର ଦିନ ଯିବୁ ଆଉ ମିଶିକି ଚଲେଇବୁ ଆଉ ନାଇଁ ଝଗଡ଼ା ନାଇଁ ତ ସେ ଦବ ସେମିତି କିଛି ନାଇଁ ଦେଲେ ମିଶିକି ଚଲେଇବୁ ସେଇଭଳିଆ ଆଉ ମତେ କିଛି ନୁହଁ ବାସ୍ ସେମ୍ ସେମିତି ବାସ୍ ପାଠ ପଢିକି ବଡ଼ ବଡ଼ ସାର୍ କିଛି ବାପାଙ୍କ ଖୁସି ଆଉ କ'ଣ ସେତିକି ଦରକାର ଶେଷ ଥର ପାଇଁ ଏତିକି କହିବି ବାସ୍ ବାପାଙ୍କ ଆଶୀର୍ବାଦ ସାରା ଓଡ଼ିଶା ଲୋକଙ୍କ ଆଶୀର୍ବାଦ ଯେତିକି ଗୁରୁଜନ ଅଛନ୍ତି ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏ ଜାଗାରେ ଅଛି ବାସ୍ ଆଶୀର୍ବାଦ କେବେ ଅଭିଶାପ ନ ହଉ ମୁଁ ଏମିତି କିଛି କାମ ନ କରେ ଯେ ସେ ଆଶୀର୍ବାଦ କେବେ ଅଭିଶାପ ହଉ ଯେଉଁ ସାଙ୍ଗମାନେ ଭାଇମାନେ ଆଜି ଏ ଜାଗାରେ ଅଛନ୍ତି ମୋତେ ଆସୁଛନ୍ତି ସପୋର୍ଟ କରିବା ପାଇଁ ସେ ସାଙ୍ଗ ଭାଇମାନେ ମୋତେ କେବେ ବାସ୍ ନ ଛାଡ଼ନ୍ତୁ ମୁଁ ବି ତାଙ୍କୁ ସେମିତି ସୁବିଧା ଅସୁବିଧାରେ ଛିଡ଼ା ହେଉଥାଏ ସେମାନେ ବି ଛିଡ଼ା ହେଉଥାନ୍ତୁ ଷ୍ଟାର୍ଟିଂରୁ ଛିଡ଼ା ହେଇଛନ୍ତି ଏବେ ବି ଛିଡ଼ା ହେଇଛନ୍ତି ଆଉ ଭଗବାନଙ୍କ ଆଶୀର୍ବାଦ ହେଲେ ଆଗକୁ ବି ସେମାନେ ଛିଡ଼ା ହେବେ କିଛି ଭୁଲ କଲେ ମୋତେ ଠିକ୍ ରାସ୍ତା ଦେଖାନ୍ତୁ ସେମାନେ ବି କିଛି ଭୁଲ କଲେ ମୁଁ ତାଙ୍କୁ ଯାଇକି ଠିକ୍ ରାସ୍ତା ଦେଖେଇବି ସାଙ୍ଗମାନେ ଯେତିକି ଅଛି ସବୁ ପଳେଇ ଆସ ଟିକେ ସମସ୍ତେ ପଳେଇ ଯା ମାଡ଼ିଆ ମାଡ଼ିଆ ଆସ ଆସ ଏଠି ଯେତିକି ବି ଅଛନ୍ତି ଭାଇଗୁଡ଼ା ଶିବା ଯେତିକି ଭାଇଗୁଡ଼ା ଅଛନ୍ତି ତାଙ୍କର ସେତିକି ଭଲପାଏ ଅଛି ମୋ ପ୍ରତି ସେଥିପାଇଁ ଏଠି ଆସିକି ଅଛନ୍ତି ପହଞ୍ଚିଛନ୍ତି ସେତିକି ଭଲପାଏ ନଥିଲେ କାହିଁକି ବା ଆଜିକା ଟାଇମ୍ରେ ଏତେ ଖରା ହେଉଛି ଏତେ ଟାଇମ୍ରେ କାହିଁକି କିଏ ଆସିକି କାହା ପାଖରେ ଛିଡ଼ା ହେବ ସେତିକି ଖୁସିରେ ଆସିକି ଛିଡ଼ା ହେଇଛନ୍ତି ଯେମିତି ମୋ ଦୁଃଖରେ ବି ଆସିକି ଛିଡ଼ା ହୁଅନ୍ତି ଆଉ ତାଙ୍କ ସୁଖ ଦୁଃଖରେ ମୁଁ ନିହାତି ଭାବେ ଛିଡ଼ା ହେବି ଅମାନିଆ ଷ୍ଟାର୍ଟିଂରୁ ଥିଲି ଏବେ ବି ଅମାନିଆ ଅଛି କିନ୍ତୁ ବାଘ ବୁଢ଼ା ହେଇଯାଇଛି ଆଉ କିଛି ବୁଢ଼ା ହେଇଯାଇ ରିଟାୟାରମେଣ୍ଟ ନେଇଗଲାଣି ଏବେ ଆଉ ନାହିଁ ରିଟାୟାର ତ କରିବା ପାଇଁ ହଜାର ଜଣ ଅଛନ୍ତି କିନ୍ତୁ ଜିନିଷ ଏଇଟା କି ପରିସ୍ଥିତି ଆଉ ନିଜ ବୟସକୁ ଦେଖିକି ଟିକେ ରହିଯାଇଛି ସେଟା ତ ମା ଯୋଉ ଠାକୁର ଜାଣିଥିବେ କିନ୍ତୁ ଏତିକି ସକ୍ସେସ ପାଇଁ କିଏ ତ କେବେ ଇଏ ହୁଅନ୍ତିନି କାହାର କ'ଣ ପ୍ରୋବ୍ଲେମ୍ ଥିବ କି କ'ଣ ଇସ୍ୟୁ ଥିବ ସେଥିପାଇଁ ତାଙ୍କୁ କିଏ ପସନ୍ଦ କରୁଥିବ ଏମିତି ନୁହେଁ କି ମୋତେ ସମସ୍ତେ ପସନ୍ଦ ମୋତେ ବି କିଏ ମାନେ ପସନ୍ଦ ଲାଗୁନଥିବ ତାଙ୍କୁ କୌଣସି କାରଣ ଯୋଗୁଁ ମୁଁ ପସନ୍ଦ ଲାଗୁନଥିବି ସେଥିପାଇଁ ଜଳିବେ ତ ନିହାତି ସବୁବେଳେ ଜଳୁଥିଲେ ଜଳୁଥିବେ ସେଟା କିଛି ମାନେ ଇସ୍ୟୁ ହିଁ ନାହିଁ ଜଳି ଜଳି ଅଙ୍ଗାର ହେଇଯିବ ପଛେ ମୁଁ ଯେଉଁ ଯେମିତି ଅଛି ସେମିତି ରହିବି ସେମିତି ଉପରକୁ ଯାଉଥିବି ଲୋକମାନଙ୍କ ଆଶୀର୍ବାଦ ସମସ୍ତଙ୍କୁ ଭଲ ପାଇଯିବ ମୁଁ ଆଉ କ'ଣ କହିବି ମୁଁ ତ ତାଙ୍କୁ ବୁଲେଟ୍ ଚଲେଇଲା ବେଳଠୁ ଆସିକି କାର୍ କିଣା ହେଇଗଲା ସେପଟୁ ତ ମୁଁ ଦେଖି ଦେଖି ଆସୁଛି ତାଙ୍କୁ ବହୁତ ଭଲ ଯେମିତି କହିଲେ ସଦାବେଳେ ଥିଲି ଆଉ ରହିବି ପାଠଶାଳା ପାଠଶାଳା ପଢ଼ାମି ମସ୍ତିମି।